ମୋ ଭଉଣୀ ପାଇଁ ଆଜି ବନେଇଲି 2ରୁ 3 ସେକେଣ୍ଡରେ କଫି। ଚାଲନ୍ତୁ ଦେଖିବା କେମିତି ବନେଇଲି। ମୁଁ ଆଣିଥିଲି ଦୋକାନରୁ ଗୋଟେ ଇନଷ୍ଟାଣ୍ଟ କଫି। ତ ସିଏ ସେଇଟା ଦେଖି ଦେଇଥିଲା, କହିଲା, "ଏଇଟା କେମିତି ବନଉଛୁ, ଟିକେ ମତେ ଦେଖା।" ଆପଣ ମାନେ ଚାହା ଲଭର ନା କଫି ଲଭର, କମେଣ୍ଟ କରିକି ଜଣେଇବେ। ଟେଷ୍ଟି ବି ଲାଗୁଥିଲା। ତ ମୁଁ ଟିକେ ଗରମ ପାଣିରେ କେବଳ ସେ ପାଉଡରଟା ପକେଇଦେଲି। ତାପରେ ବନିଗଲା ଟେଷ୍ଟି ଟେଷ୍ଟି କଫି। ମୋ ଭଉଣୀ ପିଇ କହିଲା, "ୱାଓ, ବଢିଆ ଲାଗୁଛି।" ଆଉ ତାପରେ ମୁଁ ବାହାରି ଗଲି ମୋ ଭଉଣୀ ସାଙ୍ଗରେ ମେଡିକାଲ, ଯେହେତୁ ତାର ଆଜି ମେଡିକାଲରେ ଥିଲା କିଛି କାମ। ତାପରେ ଆମେ ମେଡିକାଲକୁ ଚାଲିଲୁ। ଦେଖନ୍ତୁ, ବାଟର ଦୃଶ୍ୟ କେତେ ବଢିଆ ଲାଗୁଛି ନା? ତାପରେ ଯାଇ ଟିକେ ପହଞ୍ଚି ଯାଇଥିଲି ସପିଂ ମଲରେ। ସେଠି ମୁଁ କିଣିଥିଲି ଗୋଟେ ପପକର୍ନ ପାଇଁ, ସେଇଟା ଆଣିଲି। ତାପରେ ଚପଲ ଟିକେ କିଛି ଦେଖିଲୁ, ହେଲେ ମୁଁ ଯୋଉ ଚପଲ ଚାହୁଁଥିଲି ସେ ଚପଲ ସେଠି ମିଳିଲାନି। ତାପରେ କିଛି ବିସ୍କେଟ କିଣିଲୁ। ମେନ୍ ଜିନିଷଟା କେମିତି ଛାଡ଼ିଯିବୁ? କୋଲଗେଟ। ତାପରେ କିଣା ହେଇଥିଲା ଗୋଟେ କୋଲଗେଟ। ଜଗାକୁ ଦର୍ଶନ କରିକି ଫାଇନାଲି ଆମେ ପଳେଇ ଆସିଲୁ ଘରକୁ। ବାଟରେ ସାଙ୍ଗମାନେ ଏତେ ଜୋରସେ ଖରା ହଉଥିଲା, ସେଥିପାଇଁ ମୋ ଭଉଣୀ ଗୋଟେ ମାଜା ଥଣ୍ଡା ଟିକେ ପିଇଲା। ତ ମାଜା ଥଣ୍ଡା ପିଇଲା ପରେ କହିଲା, "ୱାଓ, ଟିକେ ଶାନ୍ତି ଲାଗିଲା।" ଏବେ ଆମେ ଫାଇନାଲି ଚାଲିଲୁ। ବାଟରେ ଗଲାବେଳେ ଏମିତି କି ସବୁ ମନ୍ଦିର ଦେଖିକି ମୁଣ୍ଡିଆ ମାରନ୍ତି, କମେଣ୍ଟ କରିକି ଜଣେଇବେ। ତାପରେ ଫାଇନାଲି ଆସିକି ପହଞ୍ଚିଲୁ ଘରେ। 4ଟା ବେଳେ ଆମେ ସମସ୍ତେ ପଳେଇଥିଲୁ ଟିକେ ଚାଲିବା ପାଇଁ। ଆଉ ଦେଖନ୍ତୁ, ପୁରା ବଢିଆ ଲାଗୁଛି ନା? ଗାଈ ମାନଙ୍କୁ ସବୁ ନିଜ ଘରକୁ ଫେରୁଥିଲେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।